ଆଜି ସଜବାଜ ହେବାରେ ଲାଗିଛି ଗାନ୍ଧୀ ମଇଦାନ, ଆଉ ଅଣ୍ଟା ଭିଡ଼ୁଛି ସ୍ପୋର୍ଟିଂ ସ୍ପୋର୍ଟ ସୋସାଇଟି। ଆଉ ଠିକ ଗୋଟିଏ ଦିନ ପରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ଗାନ୍ଧୀ ମଇଦାନରେ। COVID-19 ନିମନ୍ତେ ଦୀର୍ଘ 2 ବର୍ଷ ଧରି ଖେଳକୁଦ କରାଯାଇନଥିଲା, ଆଉ ଦର୍ଶକମାନେ ଖେଳ ଦେଖିବାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଆଜି ଦର୍ଶକମାନଙ୍କର ଉତ୍ସାହ ଦେଖିବାକୁ ମିଳିଛି। ଦଶପଲ ମାଟିର ମହାବୀର କ୍ଷେତ୍ରର ସମଗ୍ର ଲୋକମାନଙ୍କର ଆଜି ଉତ୍ସାହ ଜନ୍ମିଛି। ଠିକ ଆସନ୍ତାକାଲି ଖେଳକୁଦରେ ସମସ୍ତେ ଝୁମିବେ। ତେଣୁ ଖେଳକୁଦ ସମ୍ପର୍କରେ କ'ଣ କହିବେ, ସୋସାଇଟିର ସମ୍ପାଦକ କ'ଣ କହିବେ, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ମୋ ନାଁ ଭବାନୀ ପ୍ରସାଦ ମିଶ୍ର, ମୁଁ ସ୍ପୋର୍ଟିଭ ସ୍ପୋର୍ଟ ସୋସାଇଟିର ସମ୍ପାଦକ। ଆଉ ଆଜି ଏଇଟା ହେଉଛି ଆମର 23ତମ ଆନ୍ତଃରାଜ୍ୟ ଦଶପଲ କପ୍ ଟୁର୍ଣ୍ଣାମେଣ୍ଟ 2023। ଆପଣ ଜାଣିଥିବେ COVID-19 ଯୋଗୁଁ 2 ବର୍ଷ ହେଲା ଖେଳ ବନ୍ଦ ଥିଲା, ଯେଉଁଟାକି 1990 ମସିହାରୁ ଏହି ଖେଳ ଆଜିକି 23 ବର୍ଷ ହେଲା ହୋଇଛି। ଏବଂ ଆମ୍ଭେମାନେ ଏଇ ଦଶପଲାର ଅଞ୍ଚଳରେ ଦେଖିଛୁ, ରାଜରାଜଡ଼ା ସମୟରୁ ଦଶପଲାବାସୀ ହେଉଛନ୍ତି ଫୁଟବଲ ପ୍ରେମୀ। ସେଥିପାଇଁ ସ୍ପୋର୍ଟିଭ ସ୍ପୋର୍ଟ ସୋସାଇଟି ଆଜିକି 23 ବର୍ଷ ହେଲା ତା'ର ଖେଳ ଅବ୍ୟାହତ ରଖିଛି। ଏବଂ ସେଥିପାଇଁ ଆମର ପ୍ରିୟ ବିଧାୟକ ରମେଶ ଚନ୍ଦ୍ର ବେହେରା ଆମକୁ ବହୁତ ମାତ୍ରାରେ ସହଯୋଗ କରୁଛନ୍ତି, ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ବି ସହଯୋଗ କରୁଛନ୍ତି, NSC ଚେୟାରମ୍ୟାନ୍ ବି ସହଯୋଗ କରୁଛନ୍ତି। ଆଉ ଏ ପଡ଼ିଆର ଉନ୍ନତି କରିବା ପାଇଁ ଆମେ ସ୍ପୋର୍ଟସ୍ କ୍ଲବ୍ ତରଫରୁ ବହୁତ ଚିନ୍ତା କରି କେମିତି ଏଇ ଆର ଡେଭଲପମେଣ୍ଟ। ସୋସାଇଟିର ଜଣେ ବରିଷ୍ଠ ସଭ୍ୟ, ଆଉ ଏଇ ଫୁଟବଲ ମ୍ୟାଚ୍ ପାଇଁ ଆମର ଭବାନୀ ପ୍ରସାଦ ମିଶ୍ର ବହୁତ ଉଦ୍ୟମ, ତାଙ୍କର ଉଦ୍ୟମରେ ଆଜି ପଛପଟ ବିଲ୍ଡିଂଟା ଖଡ଼ା ହୋଇଛି। ସିଏ ବହୁତ ଉଦ୍ୟମ କରିଛନ୍ତି, ଚାରିପଟ ଲାଇଟ୍ ଲଗାଇଛନ୍ତି। MLA ଆମର MLA ସାହେବ ବି ବହୁତ ମାନେ ସାହାଯ୍ୟ କରିଛନ୍ତି। ଆଉ କେମିତି ଏ ମ୍ୟାଚ୍ଟା ସୁରୁଖୁରୁରେ ସମ୍ପନ୍ନ ହେବ ସେଥିପାଇଁ ଆମେ ପ୍ରବଳ ଉଦ୍ୟମ କରୁଛୁ। ନୟାଗଡ଼ରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।